ବର୍ଷା ଭାଙ୍ଗିଲା 63 ବର୍ଷର ରେକର୍ଡ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ। ବର୍ଷା ଭାଙ୍ଗିଲା 63 ବର୍ଷର ରେକର୍ଡ। ଭୁବନେଶ୍ୱର ଆଜି ବର୍ଷା ପାଇଁ ବେହାଲ ହେଇସାରିଲାଣି। ରାସ୍ତାଘାଟ ଯେଉଁଠି ଦେଖିବେ, ଖାଲି ପାଣି ହିଁ ପାଣି। ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି ହେଇସାରିଲାଣି। ବଙ୍ଗୋପସାଗରରେ ସୃଷ୍ଟି ହେଇଥିବା ଲଘୁଚାପ ଯୋଗୁଁ ବର୍ଷା ବଢ଼ିବାରେ ଲାଗିଛି ଏବଂ ଏହା ସହିତ ବଢ଼ିବାରେ ଲାଗିଛି ଲୋକଙ୍କର ଦୁର୍ଦ୍ଦଶା। ଘର ଭିତରେ ଆଣ୍ଠିଏ ଆଣ୍ଠିଏ ପାଣି, ଲୋକଙ୍କର ଦୁର୍ଦ୍ଦଶା କହିଲେ ନ ସରେ। ଦର୍ଶକ ବନ୍ଧୁ, ସ୍ଥିତି କିଛି ଏମିତି ହେଇସାରିଲାଣି କି ଲୋକଙ୍କ ପାଖରେ ଖାଇବା ପାଇଁ ଖାଦ୍ୟ ତ ଅଛି, କିନ୍ତୁ ଲୋକଙ୍କ ପାଖ ଲୋକ ରାନ୍ଧିକି ତାହାକୁ ଖାଇ ମଧ୍ୟ ପାରୁନାହାନ୍ତି। ରାସ୍ତାଘାଟରେ ଗାଡ଼ି ମଟର ଚାଲିବା ପାଇଁ ମଧ୍ୟ ଅସୁବିଧା ହେଉଛି। ଦର୍ଶକ ବନ୍ଧୁ, ଏଥିରୁ ବାଦ ପଡ଼ିନାହିଁ ଆମ୍ବୁଲାନ୍ସ ମଧ୍ୟ। ରୋଗୀମାନେ ମଧ୍ୟ ବର୍ଷା ପାଇଁ ଅସ୍ତବ୍ୟସ୍ତ ହେଇଗଲେଣି। ରୋଗୀ ସେବା ମଧ୍ୟ ବ୍ୟାହତ ହେଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସ୍ଥିତିରେ କାହାର ଘରର କାନ୍ଥ ଫାଟିଗଲାଣି ତ କାହାର ଘର ଭୁଷୁଡ଼ି ଗଲାଣି। ହଁ ଦର୍ଶକ ବନ୍ଧୁ, ଖଣ୍ଡଗିରି ଅଞ୍ଚଳରେ ଥିବା ଡୁଳୁମା ଅଞ୍ଚଳର ଏକ ଚାରି ମହଲା ବିଶିଷ୍ଟ କୋଠା 3 ଫୁଟ ତଳକୁ ଦବିଗଲାଣି। ହଁ ଦର୍ଶକ ବନ୍ଧୁ, ସ୍ଥିତି କିଛି ଏପରି ହେଇଗଲାଣି। ତ ଏହି ଅସୁବିଧା ଆଜିର ନୁହଁ, ବରଂ ଏହି ଅସୁବିଧା ହେଉଛି 10-12 ବର୍ଷ ତଳର। ପ୍ରତିବର୍ଷ ଭୁବନେଶ୍ୱରର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ଏମିତି ସ୍ଥିତି ଦେଖିବାକୁ ମିଳେ ବର୍ଷା ଦିନରେ। ହଁ ଦର୍ଶକ ବନ୍ଧୁ, ଆପଣମାନେ ଠିକ୍ ଶୁଣିଲେ। ପ୍ରତିବର୍ଷ ଏମିତି ସ୍ଥିତି ଦେଖିବାକୁ ମିଳେ। ତାହେଲେ ଯଦି ଏମିତି ସ୍ଥିତି ପ୍ରତିବର୍ଷ ଭୁବନେଶ୍ୱର ଅଞ୍ଚଳରେ ଦେଖିବାକୁ ମିଳୁଛି, ତାହେଲେ ମୌସୁମୀ ଆସିବା ପୂର୍ବରୁ ବିଏମସି କାହିଁକି ସଚେତନ ହୁଏ ନାହିଁ? କାହିଁକି ବିଏମସି ଯତ୍ନବାନ ହୁଏ ନାହିଁ? ବର୍ତ୍ତମାନ ଯେଉଁ ଲଘୁଚାପ ସୃଷ୍ଟି ହେଲା, ଏହା ପୂର୍ବରୁ ବି ଆଇଏମଡି ସଚେତନ ବାର୍ତ୍ତା ଦେଇଥିଲା। କିନ୍ତୁ କାହିଁକି ବିଏମସି ଏହାକୁ ଶୁଣି ଯତ୍ନବାନ ହେଲା ନାହିଁ? କାହିଁକି ବିଏମସି ଅଣଶୁଣା କରିଦେଲା? ପ୍ରଶ୍ନ ଉଠୁଛି, କ'ଣ ଶୁକ୍ରବାର, ଶନିବାର ଓ ରବିବାର ଏଇ 3 ଦିନର ଛୁଟି ବିଏମସିକୁ ଆଇଏମଡିର ସଚେତନତାକୁ ଶୁଣିକି ଅଣଦେଖା କରିବାରେ ସାହାଯ୍ୟ କରିଥିଲା? ପ୍ରଶ୍ନ ଅନେକ କିଛି ଉଠୁଛି। ପ୍ରଶ୍ନ ଉଠୁଛି, ଏଇଥିପାଇଁ ଦାୟୀ କିଏ? କେତେବେଳେ ବିରୋଧୀ ଦଳ ଶାସକ ଦଳକୁ ଏଥିପାଇଁ ନିନ୍ଦା କରୁଛି ତ କେତେବେଳେ ପୂର୍ତ୍ତ ବିଭାଗ ବିଏମସି କୁ ନିନ୍ଦା କରୁଛି। କେତେବେଳେ ବିଏମସି ନିନ୍ଦା କରୁଛି ଜାତୀୟ ରାଜପଥର କର୍ମକର୍ତ୍ତାଙ୍କୁ। ତ ଏଇଥିପାଇଁ ଦାୟୀ କିଏ? ସମସ୍ତେ ନିଜ ନିଜର ଦୋଷ ଅନ୍ୟ ଉପରେ, ଅନ୍ୟ ମୁଣ୍ଡରେ ଲଦି ଦେବା ପାଇଁ ବସିଛନ୍ତି। ତ ପ୍ରଶ୍ନ ଉଠୁଛି, ଏଥିପାଇଁ ଦାୟୀ କିଏ? କାହା ପାଇଁ ରାଜଧାନୀବାସୀ ଏତେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି? ତ ଦର୍ଶକ ବନ୍ଧୁ, ଆପଣମାନେ ଥରେ ବିଚାର କରିବେ ଏବଂ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଦର୍ଶକ ବନ୍ଧୁ, ପୁଣି ଥରେ ଦେଖା ହେବା ଏକ ନୂଆ ଭିଡ଼ିଓ ସହିତ। ସେ ଯାଏ ବିଦାୟ ଦିଅନ୍ତୁ। ଧନ୍ୟବାଦ।